ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ହେଉଛି ପୂର୍ବ ଗୁରୁବାରର ଭିଡ଼ିଓ। ମୁଁ ଏତେ ଦିନ ହେଲା ଏଡ଼ିଟ୍ କରିବା ପାଇଁ ଟାଇମ୍ ପାଉନଥିଲି, କାହିଁକିନା କେଉଁଠି ଯାଇଥିଲି, କ'ଣ କରିଥିଲି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଗାଧେଇକି ଆସିକି ଚୁଟି ଚିତା ଆଗେ ପକେଇ ଦେଇଥିଲି। ତାପରେ ଆଗେ ଆସିକି ତାପରେ ମଶ୍ଚରାଇଜର୍ ଟିକେ ଲଗେଇଥିଲି, ନହେଲେ ମୁହଁଟା ପୁରା ରଫ୍ ରଫ୍ ଲାଗୁଛି। ଯେହେତୁ ଶୀତ ପଡ଼ିଲାଣି, ମଶ୍ଚରାଇଜର୍ ନ ଲଗେଇଲେ ମୁହଁ କିଛି ଆଉ ଲାଗିବନି ଠିକ୍ସେ। ସଜବାଜ ହେଇକି ଚାଲିଲେ ଏବେ ରଙ୍ଗ ଟିକେ ଲଗେଇଦେବି, ମାନେ ଅଳତା। ଅଳତା ମୁଁ ଏକତ୍ର ଆଣିନଥିଲି ମୁଁ ଘରୁ, ସେଥିପାଇଁ ମୁଁ ଯାଇକି ଗୁରୁବାର ପୂର୍ବ ଦିନ ଯାଇକି ସ୍ୱାମୀଙ୍କୁ ନେଇକି ମାର୍କେଟରୁ ନେଇକି ଆସିଥିଲି। ଯେହେତୁ ଅଳତା ଆଜି ଲଗେଇବା କଥା, ମୋତେ ବି ଅଳତା ଲଗେଇବା ପାଇଁ ଭଲ ଲାଗେ, ସେଥିପାଇଁ ନେଇ ଆସିଲା ପରେ ତାପରେ ଆସିକି ଆଗେ ଫୁଲ, ମାନେ ଫଳମୂଳ ସବୁ ସଜାଡ଼ିକି ରଖିଦେବି। ସ୍ୱାମୀ ବି ଫୁଲ ନେଇକି ପଳେଇ ଆସିଲେ ଆଜି ପୂଜା କରିବା ପାଇଁ। ସେ ବି ଆଜି ଠିକ୍ ଟାଇମ୍ରେ ଆସିକି ପହଞ୍ଚିଛନ୍ତି। ସେଥିପାଇଁ ଭାବିଲି ଆଗେ ଫଳ ସବୁ ମୁଁ କାଟିଦେବି। ଯେହେତୁ ଆଗେ ଫଳ ମୁଁ ଭୋଗ ଦେଇଦେବି, ତାପରେ ମୁଁ କ୍ଷୀରି ବନେଇକି ଦେବି। ଆଗେ ସବୁ ଫଳକୁ କାଟିକି ଜଲ୍ଦି ଜଲ୍ଦି ଭୋଗ ବନେଇଦେବି। କ୍ଷୀରି ବି ବନେଇବାର ଅଛି, ଏଥିପାଇଁ ଜଲ୍ଦି ଜଲ୍ଦି, କାହିଁକିନା ସ୍ୱାମୀଙ୍କର ଟାଇମ୍ ହେଇଯିବ। ସ୍ୱାମୀ ତାଙ୍କର ବି ଜଲ୍ଦି ଆଜି ଯିବାର ଅଛି। ସେଥିପାଇଁ ଦେଖନ୍ତୁ, ଆଜି ଠାକୁର ଘରେ କେତେ ବଢ଼ିଆ ଲାଗୁଛି। ବଢ଼ିଆ ସେ ପୁରା ଫୁଲରେ ସଜେଇ ଦେଇଛି ଆଜି ପୁରା। ମୋର ପୂଜା କମ୍ପ୍ଲିଟ୍ ହେଇଗଲା, ମାନେ ସକାଳର ଯେଉଁ ଭୋଗ ଦିଅନ୍ତି ଫଳ ଭୋଗ, ମୋର ସେଇଟା କମ୍ପ୍ଲିଟ୍ ହେଇଗଲା। ତାକୁ ଭୋଗ ଦେଇ ସାରିଲା ପରେ ଦେଖନ୍ତୁ, ମୁଁ ଝୋଟି ବି, ବୋଉ ଯେହେତୁ ମାଣ ସେଠି ବସିଛନ୍ତି, ମୁଁ ଏତେ ବି ବନେଇନି। ଯେତିକି ବସିବା କଥା, ଯେତିକି ବନେଇବା କଥା ସେତିକି ବନେଇଛି। ଯେହେତୁ ମୁଁ ଉପାସ ରହିବି, ସେଥିପାଇଁ ମୁଁ ଏସବୁ କରୁଛି। ନହେଲେ ବୋଉ ସେଠି ମାଣ ବସେଇଛନ୍ତି ଘରେ, ବୋଉ ସବୁ କିଛି କରୁଛନ୍ତି। ୟା ପୂର୍ବ ଗୁରୁବାର ସାୟଦ ମୁଁ କେଉଁଠି ଥିବି ମୁଁ ବି ଜାଣିନି। ଦେଖିବା କ'ଣ ହେଉଛି। ଗୋଟେ ଘିଅ ନେଲି, ଗୋଟେ ମିଲ୍କି ମେଡ୍ ନେଲି, କାଜୁ ପିସ୍ତା ନେଲି। ତମେ ଆଉ କିଛି ଦିଅନି, ଯାହା ହେଇଗଲା ବହୁତ ହେଇଗଲା। ମୋ ପତିଦେବ ତାଙ୍କର ଏଇଭଳିଆ ମଝିରେ ମଝିରେ ମୋ ସହିତ ଲାଗନ୍ତି, ତାଙ୍କୁ ଭଲ ଲାଗେ, ମୋତେ ବି ଭଲ ଲାଗେ ଏଇଭଳିଆ ତାଙ୍କ ସହିତ ମଜାମସ୍ତି କରିବା ପାଇଁ। ମୁଁ କ୍ୟାଣ୍ଟିନ୍ ଯାଇଥିଲି ସେଦିନ, ସେଥିପାଇଁ ଘିଅ ଆଉ ମିଲ୍କ ମେଡ୍ ନେଇ ଆସିଥିଲି। ଡ୍ରାଏ ଫ୍ରୁଟ୍ ମଧ୍ୟ ଏଥିରେ ମାର୍କେଟରୁ ନେଇ ଆସିଥିଲି। ସେଥିପାଇଁ ଭାବିଲି, ମୁଁ ବାସୁମତୀ ଚାଉଳ ଅଳ୍ପ ରଖିଥିଲି, ଯେଉଁଟାକି କ୍ଷୀରି ବନେଇବା ପାଇଁ, ସେ ବାସୁମତୀ ଚାଉଳରେ ହିଁ କ୍ଷୀରି ବନେଇଦେବି। ଏମିତି ଚାଉଳରେ ମୁଁ ବନେଇବି, କିନ୍ତୁ ଆଜି ଯେହେତୁ ମୁଁ ପ୍ରସାଦ ଚଢ଼େଇବି, ସେଥିପାଇଁ ବାସୁମତୀ ଚାଉଳରେ ଭାବିଲି ଟିକେ ପ୍ରସାଦ ଚଢ଼େଇଦେବି। ସ୍ୱାମୀଙ୍କୁ ଯେଉଁ ଭୋଗ ମୁଁ ଚଢ଼େଇଥିଲି, ତାଙ୍କୁ ଦେଇଦେଲି ଟିକେ ଖାଇବା ପାଇଁ। ସେ ଖାଇ ନେଲେ। ଖାଇ ନେଇ ସାରିଲା ପରେ ମୁଁ କ୍ଷୀରି ବି ଜଲ୍ଦି ଜଲ୍ଦି ବନେଇଦେଲି। ତାଙ୍କର ଆଜି ଲେଟ୍ ହେଇଯାଇଥିଲା ବହୁତ, ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କରୁଥିଲି। କ୍ଷୀରି ବନେଇଲା ପରେ ପୁରୀ ମଧ୍ୟ ବନେଇଦେଲି। ମୋତେ ପୁରୀଟା ଆଉ କ୍ଷୀରିଟା ବହୁତ ସହଜ ଲାଗିଲା। ଯେହେତୁ କ୍ଷୀରି ବନେଇଛି, ପୁରୀ ତା ସହିତ ବନେଇଦେଲି ଖାଇବା ପାଇଁ। ସିଏ ଖାଇକି ପଳେଇଲେ ତାଙ୍କ ଡ୍ୟୁଟି। ପ୍ରିୟାଂଶ ବି ତା ବାପାଙ୍କ ସହିତ ଖାଇନେଲା। ମୁଁ ବି ପ୍ରସାଦ ଚଢ଼େଇ ଦେଇଥିଲି। ଟିକେ ରେଷ୍ଟ କରିବି ଭାବିଲି, ତାପରେ କ'ଣ କରିବି। ଦେଖନ୍ତୁ, ପ୍ରିୟାଂଶ କେମିତି ବଦମାସି କରୁଛି, ସେଇଭଳିଆ କରେ। ତାକୁ ମୁଁ ଖାଇବାକୁ ଧରେଇ ଦେଇକି ମୁଁ ଚାଲିଲି। ଆମର ରୁମ୍ ପାଖରେ ତିନି ଚାରି ଜଣ ଫ୍ୟାମିଲି ରହୁଛନ୍ତି। ଯେହେତୁ ମୁଁ ତ ଏତେ ଆଟାଚ୍ କାହା ସହିତ ନୁହେଁ, ଏଙ୍କ ସହିତ ବି ଏତେ ନୁହଁ, ଫିର୍ ବି ସେ କିଛି ଅକେଜନ୍ ହେଲେ ପ୍ରସାଦ ଦିଅନ୍ତି। ମୋତେ ବି ଭଲ ଲାଗିଲାନି। ଭାବିଲି ମୁଁ ବି ଯେହେତୁ ଆଜି ମାଣବସା ଗୁରୁବାରରେ ମୁଁ ପ୍ରସାଦ ବନେଇଛି, ଭାବିଲି ସମସ୍ତଙ୍କୁ ଟିକେ ଟିକେ ଦେଇଦେବି। ତାଙ୍କୁ ଜଲ୍ଦି ଦେଇକି ମୁଁ ପଳେଇ ଆସିଲି। ଆସିଲା ପରେ ପ୍ରିୟାଂଶର ମୋର ଚାଲିଲା ବଦମାସି। ପ୍ରିୟାଂଶ ମୋ ହାତ ଟିକେ ମଜାମସ୍ତି କରିବୁ, ତାପରେ ଆଉ ଯାହା କାମ ମୋର ବାକି ରହିବ କରିବି। ସନ୍ଧ୍ୟା ମୁଁ ଧୋଇ ଧୁଆଇକି ଜଲ୍ଦି ଜଲ୍ଦି ଦେଇ ଦେଇଥିଲି। ତାଙ୍କ ପାଇଁ ବି ଖାଇବା ଟିକେ କ'ଣ ବନେଇଦେବି ଜଲ୍ଦି। ଖାଇକି ଟିକେ ଜଲ୍ଦି ଆଜି ଶୋଇପଡ଼ିବୁ, ଯେହେତୁ କାଲି ଜଲ୍ଦି ଉଠିବାର ଅଛି। ସ୍ୱାମୀଙ୍କର ବି ବହୁତ ସାରା କାମ ବି ବାକି ଅଛି, ଯେହେତୁ ସ୍ୱାମୀ ସକାଳୁ ଉଠି ଟ୍ରେନ୍ ଟିକେଟ୍ କରିବା ପାଇଁ ଯିବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।